ଯୋଗ ଦର୍ଶନର ଅନ୍ୟତମ ମୂଳ ଗ୍ରନ୍ଥର ଶ୍ରେୟ ମହର୍ଷି ପତଞ୍ଜଳିଙ୍କୁ ଦିଆଯାଏ। ଯଦିଓ ମହର୍ଷି ପତଞ୍ଜଳିଙ୍କ ପୂର୍ବରୁ ମଧ୍ୟ ଭାରତବର୍ଷରେ ଅସଂଖ୍ୟ ସିଦ୍ଧ ଯୋଗୀ ଥିଲେ, କିନ୍ତୁ ପୂର୍ବରୁ ସିଦ୍ଧ ଯୋଗୀଙ୍କ ଦ୍ୱାରା ପ୍ରଣୀତ ସୂତ୍ରକୁ ସୁସଂହତ କରି ଗୋଟିଏ ମାଳାରେ ଗୁନ୍ଥି ଦେଇଥିଲେ ମହର୍ଷି ପତଞ୍ଜଳି, ଯାହା ତତ୍କାଳୀନ ସମୟ ପାଇଁ ଯେତିକି ଉପଯୋଗୀ ଥିଲା, ବର୍ତ୍ତମାନ ସମାଜ ପାଇଁ ମଧ୍ୟ ସେତିକି ଉପଯୋଗୀ। ପ୍ରାୟତଃ 1500 ଶତାବ୍ଦୀରେ ସମାଜକୁ ଏହି ଅମୂଲ୍ୟ ଉପହାର ଦେଇଥିଲେ ମହର୍ଷି ପତଞ୍ଜଳି। ହଠ ଯୋଗ, ତନ୍ତ୍ର ଯୋଗର ଜଟିଳ ସୂତ୍ର ଅପେକ୍ଷା ସାଧାରଣ ଲୋକଙ୍କ ପାଇଁ ପତଞ୍ଜଳିଙ୍କ ଯୋଗସୂତ୍ର ଅଧିକ ସରଳବୋଧ ହୋଇଥିଲା। ମହର୍ଷି ପତଞ୍ଜଳି ସମ୍ପୂର୍ଣ୍ଣ ରାଜଯୋଗକୁ 4ଟି ସୋପାନରେ 196ଟି ସୂତ୍ର ମାଧ୍ୟମରେ ଏକାଠି କରିଥିଲେ। ବୈଦିକ ଯୋଗ ଦର୍ଶନ ଅନୁସାରେ ଯୋଗ ସିଦ୍ଧି ପାଇଁ ରହିଛି ମୁଖ୍ୟତଃ 4ଟି ମାର୍ଗ, ଯଥା କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ ଏବଂ ରାଜଯୋଗ। ଏବେ ଆସନ୍ତୁ ଜାଣିବା ମହର୍ଷି ପତଞ୍ଜଳିଙ୍କ ଯୋଗସୂତ୍ର ବା ଯୋଗ ଦର୍ଶନରେ କ'ଣ ରହିଛି। ଯୋଗର ଲକ୍ଷ୍ୟ ଶରୀର, ମନ ଓ ଆତ୍ମାର ମହାମିଳନ, ପରମାତ୍ମା ପ୍ରାପ୍ତି ବା ସର୍ବ ଦୁଃଖରୁ ମୁକ୍ତି। ଯୋଗ ମାଧ୍ୟମରେ ଆଧ୍ୟାତ୍ମିକ ସିଦ୍ଧି ପ୍ରାପ୍ତି ଉଦ୍ଦେଶ୍ୟରେ ମହର୍ଷି ପତଞ୍ଜଳି ସମାଜକୁ ଯୋଗସୂତ୍ର ଭେଟି ଦେଇଥିଲେ। ତନ୍ତ୍ର ଯୋଗକୁ ଶାରୀରିକ ସୁସ୍ଥତା ପାଇଁ, ଯୋଗସୂତ୍ରକୁ ଆଧ୍ୟାତ୍ମିକ ସିଦ୍ଧି ପାଇଁ ଏବଂ ସାରା ସମାଜର କଲ୍ୟାଣ ପାଇଁ ଭେଟି ଦେଇଥିଲେ ମହାଭାଷ୍ୟମ ଶାସ୍ତ୍ର। ମୁଖ୍ୟ 4ଟି ଯୋଗ ମାର୍ଗ ମଧ୍ୟରେ ମାନବ ଜୀବନ ପାଇଁ ମୁଖ୍ୟ ଯୋଗ ହେଉଛି ରାଜଯୋଗ। ମହର୍ଷି ପତଞ୍ଜଳି ଅଷ୍ଟାଙ୍ଗ ଯୋଗକୁ 4ଟି ଅଧ୍ୟାୟରେ ବିଭକ୍ତ କରିଛନ୍ତି। ତାହା ହେଉଛି ଯଥାକ୍ରମେ ସମାଧିପାଦ, ଯେଉଁଥିରେ 51ଟି ସୂତ୍ର ରହିଛି, ଦ୍ୱିତୀୟରେ ସାଧନାପାଦ, ଏଥିରେ 55ଟି ସୂତ୍ର ରହିଛି, ତୃତୀୟରେ ବିଭୂତିପାଦ, ଏଥିରେ 56ଟି ସୂତ୍ର ରହିଛି ଏବଂ ଶେଷରେ କୈବଲ୍ୟପାଦ, ଯେଉଁଥିରେ 34ଟି ସୂତ୍ର ରହିଛି। ଅଷ୍ଟାଙ୍ଗ ଯୋଗ ଅର୍ଥାତ୍ 8ଟି ମାର୍ଗର ସମାହାର। ଅଷ୍ଟାଙ୍ଗ ଯୋଗର 8ଟି ସୋପାନ ହେଉଛି ଯଥା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି। ଯୋଗ ବିଜ୍ଞାନର ଏହି 8ଟି ଅଙ୍ଗ ପରସ୍ପର ସହିତ ସଂଯୁକ୍ତ। ଯୋଗ ସାଧନାକାରୀମାନେ ଏହି ନିର୍ଦ୍ଦିଷ୍ଟ କ୍ରମରେ ଯୋଗ ସାଧନା କରିଥାନ୍ତି। ଅଷ୍ଟାଙ୍ଗ ଯୋଗର ପ୍ରଥମ ସୋପାନ ଯମ। ଯୋଗ ସାଧନାର ପ୍ରଥମ ଚରଣ ହେଉଛି ସଂଯମତା। ସାଧନାକାରୀ ପ୍ରଥମେ ନିଜକୁ ସଂସାରର ଆସକ୍ତିରୁ ମୁକ୍ତ ରଖିବା ଆବଶ୍ୟକ। ପ୍ରଥମ ସୋପାନରେ ସାଧକଙ୍କୁ ଅହିଂସା ବ୍ରତ ପାଳନ ସହିତ ସତ୍ୟଦ୍ରଷ୍ଟା ହେବା ବିଧେୟ। ଯୋଗର ପ୍ରଥମ ସୋପାନରେ ସାଧକଙ୍କୁ ବାହ୍ୟ ଅନୁଶାସନ ପାଇଁ ସଂକଳ୍ପବଦ୍ଧ କରିଛନ୍ତି ମହର୍ଷି ପତଞ୍ଜଳି। ପ୍ରଥମ ସୋପାନରେ ସାଧକ କ'ଣ ନ କରିବା ଉଚିତ ତାହା ଅବଗତ କରାଯାଇଛି। ଏହି ସୋପାନରେ 5ଟି ସଂକଳ୍ପ ହେଉଛି ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଏବଂ ଅପରିଗ୍ରହ। ଅଷ୍ଟାଙ୍ଗ ଯୋଗର ଦ୍ୱିତୀୟ ସୋପାନ ନିୟମ। ଯୋଗର ଦ୍ୱିତୀୟ ସୋପାନରେ ସାଧକ ନିଜକୁ ଅନୁଶାସିତ କରିଥାନ୍ତି। ସଂସାର ପ୍ରତି ସନ୍ତୋଷ ଭାବ ସହିତ ସୁସଂହତ ଜୀବନଶୈଳୀ ଆପଣାଇଥାନ୍ତି ସାଧକ। ପ୍ରଥମ ସୋପାନରେ ବାହ୍ୟ ଅନୁଶାସନ ପରେ ଦ୍ୱିତୀୟ ସୋପାନରେ ଅନ୍ତଃ ଅନୁଶାସନକୁ ଗୁରୁତ୍ୱ ଦେଇଥାନ୍ତି ସାଧକ। ଦ୍ୱିତୀୟ ସୋପାନରେ 5ଟି ସଂକଳ୍ପ ହେଉଛି ଶୌଚ, ସନ୍ତୋଷ, ତାପସ, ସ୍ୱାଧ୍ୟାୟ ଏବଂ ଈଶ୍ୱର ପ୍ରଣିଧାନ। ଅଷ୍ଟାଙ୍ଗ ଯୋଗର ତୃତୀୟ ସୋପାନରେ ଆସନ ଅଭ୍ୟାସ କରାଯାଏ। ତୃତୀୟ ସୋପାନରେ ସାଧକ ନିଜ ଶରୀର ପ୍ରତି ଅଧିକ ଯତ୍ନବାନ ହୋଇଥାନ୍ତି। ଆଳସ୍ୟ ତ୍ୟାଗ ସହିତ ଶରୀରକୁ ଉତ୍ତମ ନିର୍ମାଣ ପାଇଁ ଯୋଗାସନ କରିଥାନ୍ତି ସାଧକ, କାରଣ ଯୋଗାସନ ଶରୀରକୁ ଆନନ୍ଦ ଦେଇଥାଏ ଏବଂ ସିଦ୍ଧ କରିଥାଏ। ଯୋଗାସନ ଶରୀର ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ, ଯାହା ଜୀବନ ଧର୍ମ ପାଳନ ପାଇଁ ଅନ୍ତଃପ୍ରେରଣା ଭରି ଦେଇଥାଏ। ଯୋଗ ଆସନର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ନାହିଁ। ଈଶ୍ୱରଙ୍କ ସୃଷ୍ଟିରେ 84 ଲକ୍ଷ ଜୀବଙ୍କ ଆଧାରରେ 84 ଲକ୍ଷ ଆସନ ରହିଛି, କିନ୍ତୁ ଯୋଗ ସାଧନା ପାଇଁ ଏହା ମଧ୍ୟରୁ ଉତ୍କୃଷ୍ଟତମ 84ଟି ଆସନକୁ ଗ୍ରହଣ କରାଯାଏ। ଅନ୍ୟତମ ଯୋଗ ଶାସ୍ତ୍ର ହଠ ଯୋଗ ପ୍ରଦୀପିକାରେ 15ଟି ଏବଂ ଘେରଣ୍ଡ ସଂହିତାରେ 32ଟି ଆସନକୁ ଅଭ୍ୟାସ ପାଇଁ ପରାମର୍ଶ ଦିଆଯାଇଛି। ଅଷ୍ଟାଙ୍ଗ ଯୋଗର ଚତୁର୍ଥ ସୋପାନ ପ୍ରାଣାୟାମ। ଯୋଗାସନ ପରେ ଶରୀରରେ ସ୍ଥିରତା ଏବଂ ଏକାଗ୍ରତା ଆସିଯାଇଥାଏ। ଏହାପରେ ଜୀବନକୁ ଉତ୍ତରିତ ସୋପାନରେ ପହଞ୍ଚାଇବା ପାଇଁ ଶ୍ୱାସକୁ ନିୟନ୍ତ୍ରଣ କରାଯାଏ, କାରଣ ପ୍ରାଣାୟାମ ମାନସିକ ଉନ୍ନତି ସହିତ ଶାରୀରିକ ଉନ୍ନତି ପାଇଁ ମଧ୍ୟ ସହାୟକ ହୋଇଥାଏ। ପ୍ରାଣାୟାମ ଶବ୍ଦର ଅର୍ଥ ହେଉଛି ପ୍ରାଣ ଯୁକ୍ତ ଆୟାମ, ଅର୍ଥାତ୍ ପ୍ରାଣର ଅର୍ଥ ଜୀବନ ଏବଂ ଆୟାମର ଅର୍ଥ ବିସ୍ତାର। ଅଷ୍ଟାଙ୍ଗ ଯୋଗର ପଞ୍ଚମ ସୋପାନରେ ରହିଛି ପ୍ରତ୍ୟାହାର, ପ୍ରତ୍ୟୟ ଯୁକ୍ତ ଆହାର, ଅର୍ଥାତ୍ ଇନ୍ଦ୍ରିୟ ଦ୍ୱାରା ଭୋଗ କରାଯାଉଥିବା ସମସ୍ତ ବାସନାର ପ୍ରତ୍ୟାହାର। ସଂସାରୀ ମଣିଷକୁ ଇନ୍ଦ୍ରିୟ ବାସନାମୁଖୀ କରିଥାଏ, ତେଣୁ ଯୋଗ ସାଧକ ବାହ୍ୟ ଜଗତର ଆକର୍ଷଣ ତ୍ୟାଗ ସହିତ ଇନ୍ଦ୍ରିୟ ଶକ୍ତିକୁ ଦମନ କରିଥାନ୍ତି। ଅଷ୍ଟାଙ୍ଗ ଯୋଗର ଷଷ୍ଠ ସୋପାନରେ ରହିଛି ଧାରଣା। ପୂର୍ବ 5ଟି ସୋପାନ ଅତିକ୍ରମ କରିବା ପରେ ସାଧକ ସଜ୍ଞାନ ହୋଇ ଉଠନ୍ତି। ବାହ୍ୟ ଆକର୍ଷଣରୁ ମୁକ୍ତ ହୋଇସାରିଥିବା ମନକୁ ଏକାଗ୍ର କରିବାର ମାର୍ଗକୁ ଧାରଣା କୁହାଯାଏ। ଯୋଗୀ ନିର୍ଦ୍ଦିଷ୍ଟ ବିନ୍ଦୁରେ ଦୃଷ୍ଟି ନିବଦ୍ଧ କରିବାରେ ସକ୍ଷମ ହୋଇଥାନ୍ତି। ଅଷ୍ଟାଙ୍ଗ ଯୋଗର ସପ୍ତମ ସୋପାନ ଧ୍ୟାନ। ଯୋଗର ସପ୍ତମ ସୋପାନରେ ସାଧକ ଅନ୍ତଃଚେତନାର ଦର୍ଶନ କରିଥାନ୍ତି। ମନ ସ୍ଥିର ହେବା ପରେ ଧ୍ୟାନ ଫଳରେ ଚେତନାର ଉଦ୍ରେକ ହୋଇଥାଏ। ବାହ୍ୟ ଜଗତର ସମସ୍ତ ଆଲୋଡ଼ନ ଠାରୁ ସାଧକ ବହୁ ଊର୍ଦ୍ଧ୍ୱକୁ ଉଠି ଯାଇଥାନ୍ତି, ଯେଉଁ ଅବସ୍ଥାରେ ମନ ସମ୍ପୂର୍ଣ୍ଣ ବିଚାର ଶୂନ୍ୟ ହୋଇଯାଇଥାଏ। ଅଷ୍ଟାଙ୍ଗ ଯୋଗର ଶେଷ ସୋପାନ ବା ସମାଧି। ଏହି ସୋପାନରେ ପହଞ୍ଚିବା ପରେ ସାଧକ ସ୍ୱ ଶରୀର ଧାରଣ କରିଥିଲେ ବି ପରମାତ୍ମାଙ୍କୁ ପ୍ରାପ୍ତ କରିଥାନ୍ତି। ନିର୍ବେଦ ନିର୍ବିକାର ସାଧକ ନିଜ ଅସ୍ତିତ୍ୱକୁ ମଧ୍ୟ ଭୁଲି ଯାଆନ୍ତି। ବିଚାର ଶୂନ୍ୟ ଚେତନାରେ ମହାନନ୍ଦର ଆଲୋକବର୍ତ୍ତିକା ପ୍ରଜ୍ୱଳିତ ହୁଏ, ଯାହାକୁ ସମାଧି ବା ଦିବ୍ୟ ଜ୍ଞାନ ପ୍ରାପ୍ତି କୁହାଯାଇଥାଏ। ଏହିପରି ଯୋଗ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।